ଚାରିଆଡ଼େ ଶୁଭୁଛି ହାହାକାର। ପେଟ ଚାଖଣ୍ଡଙ୍କ ପାଇଁ ଗରିବ ମଣିଷଟି ହେଉଛି ଡହଳ ବିକଳ। କରୋନା ମହାମାରୀ ଛଡ଼ାଇ ନେଇଛି ଜୀବନ ଜୀବିକା। ଏପରି ଅବସ୍ଥାରେ କିଛି ସ୍ୱେଚ୍ଛାସେବୀ ଓ ଯୁବନେତାମାନେ ଏମାନଙ୍କ ପାଇଁ ସାଜିଛନ୍ତି ଅନ୍ନଦାତା। ଲଗାତାର ଭାବେ ଏହି ଗରିବମାନଙ୍କ ପାଖରେ ପହଞ୍ଚି ଏମାନଙ୍କୁ କରୁଛନ୍ତି ସାହାଯ୍ୟ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଜେପି ନଗର ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନଙ୍କ ସହ ରାଜୁ ଦାସ, ମନୋଜ ପାଢ଼ୀ, ଶେଖ ରାଜୁ, ସଙ୍ଗମ ପାଢ଼ୀ, ପୀତାମ୍ବର ପାତ୍ର, ସିପୁନ ନାୟକ ଓ ଗୋବିନ୍ଦ ପାଢ଼ୀ ପ୍ରମୁଖ 12 ନମ୍ବର ୱାର୍ଡର ଅସହାୟ ପ୍ରଭାତୀ ସାହୁ, ଦୁତିମଣି ଦାସ ଓ ସରସ୍ୱତୀ ଦାସଙ୍କ ନିକଟରେ ପହଞ୍ଚି 1 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ପାଇଁ ଅପହଞ୍ଚ ସାଜିଥିବା ସରକାରୀ ଯୋଜନାରେ ଖୁବ୍ ଶୀଘ୍ର ତାଙ୍କୁ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇ ଫେରିଥିବାର ଜଣାଯାଇଛି। ତାଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି।